ସବୁ ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଆପଣମାନଙ୍କ କାନରେ, ଦେଶବାସୀଙ୍କ କାନରେ ଆମର ପ୍ରଧାନମନ୍ତ୍ରୀ ଯେଉଁ ଖବର ଦେଇଛନ୍ତି, ଯେଉଁ ଘୋଷଣା କରିଛନ୍ତି, ସେଇଟି ତ ନିଶ୍ଚିତ ଭାବରେ ପଡ଼ିସାରିବଣି। ଆଜ୍ଞା, ହଁ, ଆମେ କଥା ହେଉଛେ ଜନତା କର୍ଫ୍ୟୁ ଉପରେ। ତ ଚାଲନ୍ତୁ ଜାଣିବା ଏଇ ବିଷୟରେ ସମ୍ପୂର୍ଣ୍ଣ ଭାବରେ କି କାହିଁକି ଆପଣମାନେ କରିବା ଆବଶ୍ୟକ ଜନତା କର୍ଫ୍ୟୁ ଏବଂ କାହିଁକି ଏଇ ଖବରକୁ ସ୍ପ୍ରେଡ୍ କରିବା ଦରକାର। ତା ସହିତ ଯଦି ଆପଣ କରୋନା ସହିତ ରିଲେଟେଡ୍ ନ୍ୟୁଜ୍ ସବୁ ସାଙ୍ଗେ ସାଙ୍ଗେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ସହିତ କନେକ୍ଟେଡ୍ ରହିବାକୁ ଭୁଲନ୍ତୁ ନାହିଁ। ସେଥିପାଇଁ ଆମ ଚ୍ୟାନେଲକୁ ବସ୍ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ତା ସହିତ ତା ସାଇଡ୍ରେ ଥିବା ଘଣ୍ଟି ଆଇକନ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ସେଇଟା ପ୍ରଥମେ କରିନିଅନ୍ତୁ ଏବଂ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ତ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ କି କରୋନା କେଉଁଭଳି ଭାବରେ ଏବେ ସାରା ବିଶ୍ୱକୁ ନିଜ କବଳରେ କରିସାରିଲାଣି। ଏହାର ନିଦାନ ଲାଗି ଏପର୍ଯ୍ୟନ୍ତ କୌଣସି ଟୀକା କିମ୍ବା ଔଷଧ ସଠିକ୍ ଭାବରେ ବାହାରିଛି ବୋଲି କେହି ଗ୍ୟାରେଣ୍ଟି ଦେଇପାରୁନାହାନ୍ତି। ତ କରୋନା ଭୂତାଣୁର ସଂକ୍ରମଣକୁ ରୋକିବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଆସନ୍ତା 22 ତାରିଖ ମାନେ କାଲି ରବିବାର ଦିନ ଜନତା କର୍ଫ୍ୟୁ ପାଳନ କରିବା ଲାଗି କହିଛନ୍ତି। ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ପାଖାପାଖି 14 ଘଣ୍ଟା ଦେଶବାସୀ ନିଜ ଘରେ ରହିବେ ବୋଲି ସେ କହିଛନ୍ତି। ବାହାରକୁ ବାହାରନ୍ତୁ ନାହିଁ, ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଅନ୍ୟ ସେବାଗୁଡ଼ିକ ମଧ୍ୟ ବନ୍ଦ କରିବାକୁ କହିଛନ୍ତି। ଏହା ଜନତାଙ୍କ ପାଇଁ ଏବଂ ଜନତାଙ୍କର ବୋଲି ସେ ଘୋଷଣା କରିଛନ୍ତି। ତ ଏଭଳି ଅଭିନବ ଉପାୟଟିକୁ ସେ କହିଛନ୍ତି ଜନତା କର୍ଫ୍ୟୁ। ତ ଏଇ କଥାକୁ ଶୁଣିସାରିଲା ପରେ, ଜନତା କର୍ଫ୍ୟୁ ବିଷୟରେ ଜାଣିଲା ପରେ ବହୁତ ଲୋକଙ୍କ ମନରେ ବହୁତ ପ୍ରଶ୍ନ ଉଠେ କି ଏଇଟା କଲେ କ'ଣ ସତରେ ଆମକୁ ଭୂତାଣୁରୁ, ସଂକ୍ରମଣରୁ ମୁକ୍ତି ମିଳିପାରିବ। ତ ଚାଲନ୍ତୁ ସେ ବିଷୟରେ ଜାଣିବା। ତ ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ 14 ଘଣ୍ଟାର ଏହି ଜନତା କର୍ଫ୍ୟୁ ଭୂତାଣୁ ଚକ୍ରରେ ଏକ ବିଚ୍ଛିନ୍ନତା ସୃଷ୍ଟି କରିବ। କେମିତି? ଚିକିତ୍ସା ବିଜ୍ଞାନୀଙ୍କ ଅନୁସାରେ ନୋବେଲ କରୋନା ଭୂତାଣୁ କୌଣସି ବସ୍ତୁ ଉପରେ ସର୍ବାଧିକ 14 ଘଣ୍ଟା ବଞ୍ଚି ରହିଥାଏ। ତ 14 ଘଣ୍ଟାର କର୍ଫ୍ୟୁ ଦ୍ୱାରା ଏହାର ସଂକ୍ରମଣ ଅଟକିଯିବ ଏବଂ କୌଣସି ନୂତନ ସଂକ୍ରମଣର ସୁଯୋଗ ରହିବ ନାହିଁ। ତ ନୂତନ ଶରୀର ନ ମିଳିଲେ ଏହି ଭୂତାଣୁ ସ୍ୱତଃ ନଷ୍ଟ ହୋଇଯିବ। ତ ଆମର ସଡ଼କ, କାର୍ଯ୍ୟାଳୟ, ଅନୁଷ୍ଠାନ, ହୋଟେଲ, ବ୍ୟବସାୟିକ ପ୍ରତିଷ୍ଠାନ, ସର୍ବସାଧାରଣ ସ୍ଥାନର ସରଞ୍ଜାମ, କବାଟ, ଲିଫ୍ଟ, ରେଲିଂ ଆଦି ଲୋକଙ୍କ ଅନୁପସ୍ଥିତି ଯୋଗୁଁ ସ୍ୱତଃ ଭୂତାଣୁମୁକ୍ତ ହୋଇଯିବ। ଏହାଫଳରେ ଦୀର୍ଘ 14 ଘଣ୍ଟା ଭୂତାଣୁ ବ୍ୟାପିବାକୁ ରୋକାଯାଇପାରିବ ଅତି ସହଜରେ। ତ ସତର୍କତା ଏବଂ ସଚେତନତା ହିଁ ପ୍ରତିଷେଧକ ବ୍ୟବସ୍ଥା ବୋଲି କହିଛନ୍ତି ନିଜେ। ଦର୍ଶକ ବନ୍ଧୁ, ଚାଲନ୍ତୁ ତାହେଲେ ଏବେ ଶୁଣିବା କି କ'ଣ ଏବେ କରିବାକୁ ପଡ଼ିବ ଜନତା କର୍ଫ୍ୟୁକୁ ପାଳନ କରିବା ପାଇଁ। ତ କିଛି ନାହିଁ, ଆପଣମାନଙ୍କୁ ଆରାମସେ ନିଜ ଘରେ ରହିବାର ଅଛି, ଯାହାଫଳରେ ନା ଆପଣଙ୍କ ପାଖକୁ ସଂକ୍ରମଣ କାହାଠାରୁ ଆସିପାରିବ, ନା ଯଦି ଆପଣମାନେ ଥଣ୍ଡା ଜ୍ୱର ଏଇସବୁ ଜିନିଷରେ ସଂକ୍ରମିତ ଅଛନ୍ତି, ତାହେଲେ ସେଇ ଜିନିଷ ଆଉ କାହାକୁ ବ୍ୟାପିପାରିବ, ଯାହାଫଳରେ ଲୋକ ଦେଶକୁ ମଧ୍ୟ ଆରାମସେ, ଯେଉଁମାନେ ସଫାସୁତୁରା ରଖୁଛନ୍ତି ସେମାନେ ତାଙ୍କ କାମ ବାହାରେ ଠିକ୍ସେ କରିପାରିବେ। ଯେଉଁ ସାନିଟାଇଜେସନର ବ୍ୟବସ୍ଥା ଉପରେ ଏବେ ଚାରିଆଡ଼େ ଧ୍ୟାନ ଦିଆଯାଉଛି, ଚାରିଆଡ଼େ କଡ଼ାକଡ଼ି ଚେଷ୍ଟା କରାଯାଉଛି କି ବହୁତ ଭଲ ଭାବରେ ସବୁ ଜାଗାକୁ ସାନିଟାଇଜ୍ କରାଯାଇପାରୁ, ସେଇ ଜିନିଷ ଅତି ଭଲ ଭାବରେ ହେଇପାରିବ। ଆମେ ସେମାନଙ୍କୁ ସାହାଯ୍ୟ କରିପାରିବା ଗୋଟିଏ ଦିନ, ସେମାନେ ବିନା କୌଣସି ବାଧାବିଘ୍ନରେ ଆରାମସେ ସମ୍ପୂର୍ଣ୍ଣ ଭାବରେ ନିଜ କାମକୁ ତୁଲାଇ ପାରିବେ। ତା ସହିତ ଆପଣମାନେ ବାହାରକୁ ନ ଗଲେ ଏଇ ଗୋଟିଏ ଦିନ ଜନତା କର୍ଫ୍ୟୁ କଲେ ଆଉ ଗୋଟେ ଜିନିଷ ମଧ୍ୟ ହେବାକୁ ଯାଉଛି, ଆପଣ 14 ଘଣ୍ଟା ଯାଏ ଅଲରେଡି ବ୍ୟାପି ଯାଇଥିବା ସଂକ୍ରମଣକୁ ବହୁଳ ଭାବରେ ନିୟନ୍ତ୍ରଣ କରିପାରିବେ, ଯାହାଫଳରେ ଲୋକମାନେ ଆଗକୁ କମ୍ ସଂକ୍ରମିତ ହେବେ ଏବଂ ଆମ ପାଇଁ 24 ଘଣ୍ଟା ଯୋଉ ହସ୍ପିଟାଲରେ କାମ କରୁଛନ୍ତି ଯେଉଁ ଲୋକମାନେ, ଡକ୍ଟର ହୁଅନ୍ତୁ, କମ୍ପାଉଣ୍ଡର ହୁଅନ୍ତୁ, ନର୍ସ ହୁଅନ୍ତୁ, କିମ୍ବା ଅନ୍ୟାନ୍ୟ ଯୋଉ ଷ୍ଟାଫ୍ ମାନେ 24 ଘଣ୍ଟା ଧରି କାମ କରୁଛନ୍ତି ଆମ ପାଇଁ ହସ୍ପିଟାଲରେ ରହିକି ଛୁଟି ନେଉନାହାନ୍ତି, ଏଭଳିଆ ଅବସ୍ଥାରେ ତାଙ୍କୁ ଆମେ କିଛି ମାତ୍ରାରେ ସହଯୋଗ କରିପାରିବା ତାଙ୍କ କାମରେ, କାରଣ ଆମେ ଅଲରେଡି ସଂକ୍ରମଣକୁ କମ୍ କରାଇଦେବା। ତାପରେ ଜିନିଷ ହଉଛି ଆପଣମାନଙ୍କ ପାଇଁ ଆଉ ଗୋଟିଏ ଜିନିଷ ଆମର ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି, ସେଇଟା ହଉଛି ସନ୍ଧ୍ୟା 5ଟା ନିଜ ନିଜ ଘରୁ ବାହାରକୁ ବାହାରି ତାଳି ମାରି ହଉ, ଘଣ୍ଟି ବଜାଇ ହେଉ, କିମ୍ବା ଥାଳି ଚାମଚ ବାଡ଼େଇ ହଉ, ସେଇ ସବୁ ଲୋକଙ୍କୁ ଆପଣମାନଙ୍କୁ ଧନ୍ୟବାଦ ଦେବାକୁ ରିକ୍ୱେଷ୍ଟ କରୁଛନ୍ତି ଆମର ପ୍ରଧାନମନ୍ତ୍ରୀ ସଙ୍କେତ ମାଧ୍ୟମରେ, ଯାହାଦ୍ୱାରା ସେମାନେ ଜାଣିପାରିବେ କି ଏଇ ଯୋଉ ଲୋକମାନେ ଆମର ସୁରକ୍ଷା ପାଇଁ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିଦେଇଛନ୍ତି ସେମାନେ ଆମ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ କି କାଲି ସନ୍ଧ୍ୟା 5ଟା ବେଳକୁ ଆପଣମାନେ ଆପଣଙ୍କ ଘରୁ ବାହାରି ଘଣ୍ଟି ହଉ, ଘଣ୍ଟ ହଉ, କିମ୍ବା କୌଣସି ବି ଜିନିଷ ନେଇକି ବା ତାଳି ମାରିବାକୁ ଚେଷ୍ଟା କରନ୍ତୁ, କିମ୍ବା ଥାଳି ଏବଂ ଚାମଚ ନେଇକି ଆପଣ ବାଡ଼େଇକି ତାଙ୍କୁ ଧନ୍ୟବାଦ ଦେବାକୁ ଚେଷ୍ଟା କରନ୍ତୁ। ତ ଦର୍ଶକ ବନ୍ଧୁ, ଆଉ ଗୋଟିଏ ଜିନିଷ ଆପଣମାନଙ୍କ କାନରେ ପଡ଼ିସାରିବଣି,
ଏମ୍ସ ର କେସ୍ ମୁଁ କହିପାରିବି, ୟାର ନାଁ ଦେଇପାରିବି ଏମ୍ସ ର କେସ୍, କାରଣ ଏମ୍ସ ରେ କୋଉଭଳି ଭାବରେ ଜଣେ ଡାକ୍ତରଙ୍କର ପୁଅ ଆସିଛନ୍ତି ବିଦେଶରୁ ଆସିକି, ସେ କେମିତି ଏଫେକ୍ଟେଡ୍ ଥିଲେ କିନ୍ତୁ ତାଙ୍କୁ ଆଇସୋଲେସନ୍ ରେ ରଖାଯାଇ ନଥିଲା ବୋଲି ଖବର ମିଳୁଛି। କେତେ ଦୂର ସତ କେତେ ଦୂର ମିଛ ତ କ୍ଲିୟର ନାହିଁ, କିନ୍ତୁ ଏଭଳିଆ ଗୋଟେ ଖବର ଆସିଛି। କିନ୍ତୁ ଆଉ ଗୋଟେ ଜିନିଷ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ, ବହୁତ ଚର୍ଚ୍ଚାରେ ଅଛି, ସେଇ ଟପିକ୍ଟା ହେଉଛି କନିକା କପୁରଙ୍କର କେସ୍। ତ ଯୋଉ ବଲିଉଡ୍ ସିଙ୍ଗର ଅଛନ୍ତି, ସେ ଏବେ ହିଁ ବିଦେଶରୁ ଆସି ଦେଶକୁ ଆସି ସେ ଏଇ ଭୂତାଣୁ ଦ୍ୱାରା ସଂକ୍ରମିତ ହେଇଥିଲା ପରେ ମଧ୍ୟ ଚାରି ଚାରିଟି ଜାଗାରେ ସେ ପାର୍ଟିରେ ଯାଇଛନ୍ତି ଏବଂ ପାଖାପାଖି 300ରୁ 400 ଲୋକଙ୍କ କଣ୍ଟାକ୍ଟରେ ଆସିଛନ୍ତି। ତ ଏଇଭଳିଆ ଅବସ୍ଥାରେ ଆମେ ଚାଲନ୍ତୁ ଏଇ ପରିସ୍ଥିତିକୁ ବହୁତ ଭଲ ଭାବରେ ବୁଝିବା, ବହୁତ ସଂଜ୍ଞାନ ଭାବରେ ନେବା, କାରଣ ଏତେ ଲାଇଟଲି ନେଲା ଫଳରେ ଏଇ ଜିନିଷଟା ଆଗକୁ ବହୁତ ବ୍ୟାପି ଯିବ। ଯୋଉ ଏତେ ଏତେ ଲୋକମାନେ ଚେଷ୍ଟା କରୁଛନ୍ତି କି ଏଇ ଜିନିଷଟାକୁ କେମିତି କଣ୍ଟ୍ରୋଲ କରାଯାଇପାରିବ, କାରଣ ଯଦି ଏଇ ଜିନିଷଟା କଣ୍ଟ୍ରୋଲ ନ ହେବ ଏବଂ ଆମ ଦେଶର ଅବସ୍ଥା ଇଟାଲୀ କିମ୍ବା ଚୀନ ଭଳିଆ ହେବା ଆରମ୍ଭ କରିଦେବ, ତାହେଲେ ବୋଧହୁଏ ଲୋକମାନଙ୍କର ଚିକିତ୍ସା କରିବା ବହୁତ କଷ୍ଟ ହୋଇଯିବ। ଏବଂ ଯେହେତୁ ଆମ ଦେଶରେ ଅଲରେଡି ସିନିୟର ସିଟିଜେନ ମାନଙ୍କର ସଂଖ୍ୟା ଅଧିକ, ଆମ ଦେଶର ମୃତ୍ୟୁ ହାର ମଧ୍ୟ ବଢ଼ିଯିବ ଏବଂ ଆଉଟ୍ ଅଫ୍ କଣ୍ଟ୍ରୋଲ ହୋଇଯିବ କୋରୋନା ଯୋଗୁଁ ସିଚୁଏସନ। ତ ସେଥିପାଇଁ ଆମେ ଚାଲନ୍ତୁ ଟିକେ ପରିସ୍ଥିତିକୁ ବୁଝିବା ଏବଂ ଆମ ସମସ୍ତେ କି ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଯେତେ ପାରିବା, ଯେତେ ଆବଶ୍ୟକ ନହେଲେ ଆମେ ବାହାରକୁ ବେଶୀ ବାହାରିବା ନାହିଁ, ଘରେ ରହିବା, ସବୁ କାମ କରିବା ପାଇଁ ଟ୍ରାଏ କରିବା ଘରେ ରହିକି, ଦେଶକୁ ସୁରକ୍ଷିତ ରଖିବା ଏବଂ ଏଇ ଜିନିଷଟାରେ ନିଜେ ଗୋଟିଏ ପ୍ରମୁଖ ଭୂମିକା ହୋଇ ଦେଶକୁ ଆଗକୁ ନେବା। ତ ଯେହେତୁ ଆମେ ଜାଣିସାରିଲେଣି କି ରିଜନ୍ କ'ଣ, କାହିଁକି ଏଇସବୁ ଜିନିଷ ଆମେ କରିବା କଥା, ଯଦି ଆପଣମାନେ ଜାଣିପାରୁନାହାନ୍ତି କି କାହିଁକି ଏଇସବୁ ଜିନିଷରୁ ଦୂରରେ ରହିବା କଥା, କାହିଁକି ଆମେ ବାରମ୍ବାର ବାହାରକୁ ଯିବା କଥା ନୁହଁ, ତାହେଲେ ନିଶ୍ଚିତ ଭାବରେ ମୁଁ ଆଉଥରେ କହି ରଖିବି, ଆପଣ ଲାଷ୍ଟ ଭିଡ଼ିଓ ଯାଇକି ଦେଖନ୍ତୁ, ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ଏବଂ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଚାଲ ଜନତା କର୍ଫ୍ୟୁକୁ ଆମ ନିଜର ଦାୟିତ୍ୱ ଭାବି ଏହାକୁ ସଚେତନତାର ସହିତ ପାଳନ କରିବା ଏବଂ ଗର୍ବରେ କହିବା ମେରା ଭାରତ ମହାନ। ତ ନିଶ୍ଚିତ ଭାବରେ ତଳେ ଯାଆନ୍ତୁ ଦର୍ଶକ ବନ୍ଧୁ, କମେଣ୍ଟ କରନ୍ତୁ ମେରା ଭାରତ ମହାନ ଏବଂ ନିଶ୍ଚିତ ଭାବରେ ଆମକୁ ଜଣାନ୍ତୁ କି ଆପଣମାନେ ଜନତା କର୍ଫ୍ୟୁ ଏବେ କରିବାକୁ ଯାଉଛନ୍ତି ନା ନାହିଁ। ତା ସହିତ ଯାହା ଆମର ପ୍ରଧାନମନ୍ତ୍ରୀଙ୍କର ଆଶା ଥିଲା କି ଖବରଟି ଜଣେ ଆଉ 10 ଜଣଙ୍କ ସହିତ ସେୟାର କରନ୍ତୁ, ଫୋନ ମାଧ୍ୟମରେ ହଉ କି ମେସେଜ ମାଧ୍ୟମରେ ହଉ, ଏଇ ଜିନିଷଟାକୁ ସ୍ପ୍ରେଡ୍ କରନ୍ତୁ। ତ ସେଥିପାଇଁ ନିଶ୍ଚିତ ଭାବରେ ଆପଣମାନେ ମେସେଜ ଦ୍ୱାରା ହଉ କିମ୍ବା ଏଇ ଭିଡିଓକୁ ହିଁ ଆପଣମାନେ ସେୟାର କରିଦିଅନ୍ତୁ ଆରାମସେ ଫେସବୁକ୍ ହ୍ୱାଟ୍ସଆପ୍ ଜରିଆରେ ନିଜ ସାଙ୍ଗସାଥିମାନଙ୍କ ସହିତ, ନିଜ ଫ୍ୟାମିଲି ମେମ୍ବର୍ସ ମାନଙ୍କ ସହିତ, ଖାଲି ଏଇଥିପାଇଁ ନୁହଁ କି ସେମାନେ ଜନତା କର୍ଫ୍ୟୁ ପାଳନ କରିବା କଥା, ଏଇଥିପାଇଁ ମଧ୍ୟ କି ସେମାନେ କାହିଁକି ପାଳନ କରିବା କଥା। ତ ସେଥିପାଇଁ ଦର୍ଶକ ବନ୍ଧୁ ସେୟାର କରିବାକୁ ଭୁଲନ୍ତୁ ନାହିଁ, ଆଟଲିଷ୍ଟ 10 ଜଣଙ୍କ ସହିତ ସେୟାର କରିନିଅନ୍ତୁ, ନହେଲେ ଆହୁରି ଭଲ ହେବ ଯଦି ଆପଣମାନେ ଏଇ ଭିଡ଼ିଓକୁ ସେୟାର କରିନେବେ ଗ୍ରୁପ୍ସ ମାନଙ୍କ ମଧ୍ୟରେ, ତାହେଲେ ଆରାମସେ ବହୁତ ଲୋକ ଏଇ ଭିଡ଼ିଓ ଦେଖିପାରିବେ ଏବଂ ସଚେତନ ହୋଇପାରିବେ। ତ ଆଜିର ଭିଡ଼ିଓ ପାଇଁ ଏତିକି, ଯଦି ଭଲ ଲାଗିଛି ତାହେଲେ ନିଶ୍ଚିତ ଭାବରେ ଆଉଥରେ କହି ରଖୁଛି, ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ ଏବଂ କମେଣ୍ଟ କରିନେବେ ମେରା ଭାରତ ମହାନେ ଏବଂ ଆପଣମାନେ ମଧ୍ୟ ଲାଗି ଯାଇଛନ୍ତି ଜନତା କର୍ଫ୍ୟୁ କହିକି। ତ ଠିକ୍ ଅଛି, ଆଜି ପାଇଁ ଏତିକି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।